ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ବୋଲି ଶାସକ ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାବଦ ଦେଖିଲା ଏକ ଶିମିଳି ବୃକ୍ଷମୂଳେ ଅକସ୍ମାତ୍ ଶବ୍ଦ କାହିଁ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିରକୁ କଲେ ପ୍ରସ୍ଥାନ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସଫଳ ପାଇଲେ। ନଦୀ ବକ୍ଷେ ରହିଅଛି ଗୁମଦର ରହୁଛି ମୁନି ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷମୂଳେ ମୋତେ ସରାଜି ସ୍ଥାପନ ଏଥିପାଇଁ ମନ୍ଦିର ନିର୍ମାଣ କରାହେଲା ଯେ ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରାକେ ଦେବୀଙ୍କୁ ଯେ ଭାଇଲେ ରାଜା ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀ କହିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହେଉଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ ସମସ୍ତ ଉଦ୍ୟମ ତାଙ୍କ କୈଳାସୀପନ କଲେ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆହୁରି ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ବହି ଖଣ୍ଡିତ। ତୁମେ ନେଇନାହ କାହାର ରୂପ ପ୍ରାଚୀନ କାଳରୁ ମନ ମଧ୍ୟରେ ରହିଅଛ ମାତ୍ର। हे देवी समलेश्वरी अटल शांति प्रधानी प्रतिध्वनित हुए तो रहस्य पृथ्वी गर्भर प्रतिवर्ष 3 पर्व हो पाए। फूलपल्ली हस्तोल्लासे हस्ते घरे पुष्पांजलि सर्वपुरवासी मां पर्वरे मादी होइथांती। এই উৎসব একত্রিত হইথাନ୍ତି সর্ব নবান্ন অর্পଣ দেবী ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତିରେ ମୃତ୍ୟୁ ଉପରେ ପ୍ରେମର କଥାଟି ଭାଷେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇପାରେ। शारदीय दुर्गा पूजा हो पार दर्शन कर माँ को सभी हुआ प्रसन्न। देवी समलेश्वरी महालया दिन धवलमुखी देश में दियंती दर्शन। गंगा स्नान निर्माण देखी धवलमुखी बेसानी सफल। माँ समलेश्वरी को स्मरण मात्र के दृष्टपटे उभा हो समृद्ध इतिहास। जय जय माँ समलेश्वरी दया करी माँ की प्रभु संबलपुर रही माँ माँ को समले दया क्षमा तू अटू माँ।